ଆମେ କେବେ ଜାଣିନଥିଲୁ ଆମ ପୁଅ ଗୋଟାଏ ଏତେ ବଡ଼ ଭାରତ ଏତେ ବଡ଼ ସଂସ୍ଥା ଇସ୍ରୋ ଏତେ ବଡ଼ ସଂସ୍ଥାରେ ସେ ଯାଇକି ସାମିଲ ହେବ ଆମେ କେବେ ଆମ ଜୀବନରେ କଳ୍ପନା କରୁନଥିଲୁ। ମୁକୁନ୍ଦପୁରରୁ ଇସ୍ରୋର ଯାତ୍ରା, ଆଇଟିଆଇରୁ ମିଶନ ମୁନ୍ରେ ଏଣ୍ଟ୍ରି, ଗାଁ ସ୍କୁଲରେ ପାଠ ପଢ଼ି ଗାଁ ଦାଣ୍ଡରେ ଖେଳି ଭାରତର ଅନ୍ତରୀକ୍ଷ ସଂସ୍ଥା ଇସ୍ରୋରେ ସ୍ଥାନ ପାଇବା କିଛି କମ୍ କଥା ନୁହେଁ। ଚନ୍ଦ୍ରାୟନ୍3ର ସଫଳ ଉତ୍କ୍ଷେପଣ ପରେ ଏବେ ସବୁଠି ଭାରତକୁ ନେଇ ଚର୍ଚ୍ଚା। ଏଥର କିପରି ଚନ୍ଦ୍ରରେ ଏହା ସଫ୍ଟ ଲ୍ୟାଣ୍ଡିଂ କରିବ ସେଥିପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ମହାକାଶ ବିଜ୍ଞାନରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବା ପରେ ସମସ୍ତେ ସେହି ବୈଜ୍ଞାନିକଙ୍କୁ ସାବାସି ଦେଉଛନ୍ତି, ଭାରତୀୟ ବୋଲି ଗର୍ବ କରୁଛନ୍ତି। ଆପଣ ଜାଣି ଖୁସି ହେବେ, ଚନ୍ଦ୍ରାୟନ୍3 ମିଶନରେ ଆମ ଓଡ଼ିଆ ପୁଅ ବି ସାମିଲ ଥିଲେ। ଆଉ ଏହି ଖବର ଜଣାପଡ଼ିବା ପରେ ପୁରା ଗାଁ ଏବେ ତାଙ୍କୁ ନେଇ ଗର୍ବିତ। ଘରକୁ ଲାଗୁଛି ଲୋକଙ୍କ ଗହଳି, ବାପା ମାଆଙ୍କୁ ଶୁଭେଚ୍ଛା ଜଣାଇବାକୁ ସମସ୍ତେ ଧାଇଁ ଆସୁଛନ୍ତି। ଆମ ଗାଁ ପୁଅ ଏତେ ଆଗକୁ ଯିବ କେହି କଳ୍ପନା କରିନଥିଲେ। ଓଡ଼ିଆ ପୁଅ ଶୁଭାଶିଷ ନାୟକ, ଘରେ ଡାକନ୍ତି ପୁରିଆ। ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁରରେ। ଇସ୍ରୋରେ ଟେକ୍ନିସିଆନ ଭାବେ କାର୍ଯ୍ୟରତ ଅଛନ୍ତି ଶୁଭାଶିଷ। ଚନ୍ଦ୍ରାୟନ୍3ରେ ତାଙ୍କର ଅବଦାନ ବି କିଛି କମ୍ ନୁହେଁ। ନାଇଁ, ସଫଳତାକୁ ନେଇକି ମୁଁ ବହୁତ ଭଲ ମନେ କରୁଛି। ଆହୁରି ସେଠି ଉନ୍ନତି କରିବ, ବହୁତ ଭଲ କରୁଛି। ହଁ, ସେ ପଢ଼ିଲା ବେଳେ ତା'ର ଦିଦି ଥିଲା, ସେ ସବୁବେଳେ ଭଲ ପଢ଼ିବ। ତା'ପରେ ଯେଉଁ ତା'ର ଟିକେ ମେକାନିକ କାମରେ ଟିକେ ବହୁତ ଇଚ୍ଛା ଥିଲା ତା'ର କରିବା ପାଇଁ। ଆଉ ସେ ସବୁ ପିଲାବେଳୁ ସେ କରେ, ସେ ପିଲାଦିନରୁ ତା'ର ସେ ଟେକ୍ନିକାଲ ଲାଇନ୍ରେ ଅଧିକ ମାନେ ବହୁତ ଆଗ୍ରହ ଥିଲା। ତା'ର ସେ ପାଠ ପଢ଼ିଲା, ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ତା'ର ଟେକ୍ନିକାଲ ଲାଇନ୍ ମାନେ ଏଇ ଯେଉଁ ମାନେ ଜିନିଷ ତିଆରି କରିବା, ଏସବୁ ଗାଡ଼ି ଭିଡ଼ି ଦେବା କି ଇଲେକ୍ଟ୍ରି ଲାଇନ୍ କାମ କରିବା, ଏଗୁଡ଼ ସବୁ ଜିନିଷ ତା'ର ବହୁତ ଆଗ୍ରହ ଥିଲା। ଆମେ ତାକୁ ଭାବିଲୁ ଯେ ଯାହା ହଉ ଇଏ ତା'ର ଜ୍ଞାନ ସେ ଟେକ୍ନିକାଲ ଲାଇନ୍, ତାକୁ ସେଇ ଲାଇନ୍ରେ କେଉଁଠୁ କେଉଁଠୁ ଦେଖିକି ଭର୍ତ୍ତି କରିବା। ଆଉ ମୁଁ ତ କହିବି ମାନଙ୍କର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସେ ଯାହା ହଉ ଏତିକ ମାନେ ଇଏ କରୁଛନ୍ତି, ତାଙ୍କୁ ବହୁତ ମାନେ ବହୁତ କ'ଣ ଦେଲେ ବି କମ୍ ହବ ଆମ ପକ୍ଷେ। ତେଣୁ ଯାହା ହଉ ସେ ଏଇ ଯେଉଁ ମିଶନ ଶକ୍ତିଟା ଇଏ ହେଇଛି, ସେଇଟା ହେଉଛି ଆମ ଭାରତ ପାଇଁ ବହୁତ ଗୌରବାନ୍ୱିତ କଥା, ଆମେ ବହୁତ ଖୁସି। ମୁକୁନ୍ଦପୁରର ମଳୟ ନାୟକଙ୍କ ଏକମାତ୍ର ପୁଅ ଶୁଭାଶିଷ 2009 ମସିହାରେ ନିଜ ଗାଁ ସ୍କୁଲରେ ମ୍ୟାଟ୍ରିକ୍ ପାସ୍ କରନ୍ତି। ପାରିବାରିକ ସ୍ୱଚ୍ଛଳତା ନଥିବାରୁ କଟକ ଜଗତପୁର ଆଇଟିଆଇରେ ଆଡମିସନ୍ କରନ୍ତି, ଆଉ CTTCରେ ଟ୍ରେନିଂ ନିଅନ୍ତି। ସେତିକିବେଳେ ଇସ୍ରୋରେ ଏକ ଟେକ୍ନିସିଆନ ପଦବୀ ପାଇଁ ନିଯୁକ୍ତି ସୁଯୋଗ ବାହାରିଥିଲା। 3 ମାସ ଦିନ ରାତି ଏକ କରି ପାଠ ପଢ଼ନ୍ତି ଶୁଭାଶିଷ, ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରନ୍ତି, ଆଉ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ରାଙ୍କ ରଖନ୍ତି। ଆଉ 2018ରେ ଇସ୍ରୋରେ ସାମିଲ ହୁଅନ୍ତି। ଶେଷରେ ବହୁ ପ୍ରତୀକ୍ଷିତ ମୁନ୍ ମିଶନ ଚନ୍ଦ୍ରାୟନ୍3ରେ ତାଙ୍କର କିଛି ଯୋଗଦାନ କରନ୍ତି। ସତରେ ଓଡ଼ିଆ ଭାବରେ ଏହାଠୁ ଭଳି ଗର୍ବର କଥା ବା କ'ଣ ହୋଇପାରେ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ July 14 2:35 LBM-3 M-4 ରକେଟ୍ ଯୋଗେ ଉଡ଼ାଣ ଭରିଛି ଚନ୍ଦ୍ରାୟନ୍3। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।